ନମସ୍କାର, ମୁଁ ପ୍ରଣୀତା, ଇଣ୍ଡିଆନ୍ ଫୁଡ୍ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପଣସ ବଟର ମସଲା। ପଣସ ବଟର ମସଲା ପାଇଁ ଆମକୁ ସାମଗ୍ରୀ ଦରକାର। ପଣସ, ଆଳୁ, ବିଲାତି, କଟା ହୋଇଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କରି ପାଉଡ଼ର, ଲୁଣ, ରିଫାଇନ୍ ତେଲ, କର୍ଣ୍ଣଫ୍ଲୋର୍, କଖାରୁ ମଞ୍ଜି, ଆପଣ ଚାହିଁଲେ କଖାରୁ ମଞ୍ଜି ଜାଗାରେ କାଜୁ କିମ୍ବା ଚାରୁମଗଜ ପକାଇ ପାରିବେ, କସୁରୀ ମେଥି, ଧନିଆ ପତ୍ର, ବଟର ଓ କ୍ରିମ୍। ଏବେ ଗୋଟେ ଜାଗାରେ କଟା ହୋଇଥିବା ପଣସ ଓ ଆଳୁ ନେଇ ସେଥିରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ କର୍ଣ୍ଣଫ୍ଲୋର୍ ପକାଇ ମ୍ୟାରିନେଟ୍ କରିବା। ଏହାକୁ ଘୋଡ଼ାଇ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗୋଟିଏ ପ୍ୟାନ୍ରେ ଡିପ୍ ଫ୍ରାଏ କରିବାକୁ ତେଲ ଢାଳିବା। ତେଲ ଗରମ ହେଲେ ସେଥିରେ ମ୍ୟାରିନେଟ୍ ହୋଇଥିବା ପଣସ ଓ ଆଳୁ ପକାଇ ଛାଣିବା। ଏହା ହାଲକା ବ୍ରାଉନ୍ ଓ କ୍ରିସ୍ପି ହୋଇଗଲେ କାଢ଼ିଦେବା। ଏବେ ଗୋଟେ ପ୍ୟାନ୍ରେ ବଟର ଦେଇ କଞ୍ଚା ଲଙ୍କା, ଅଦା ଓ ରସୁଣ ପକାଇ ହାଲକା ଭାଜିବା। ସେଥିରେ ପିଆଜ ପକାଇ ଭଲକି ଭାଜିଦେବା। ଏବେ କଖାରୁ ମଞ୍ଜି ପକାଇ ଭାଜିବା। ପିଆଜ ହାଲକା ବ୍ରାଉନ୍ ହୋଇଆସିଲେ ସେଥିରେ ବିଲାତି ପକାଇ ଭାଜିଦେବା। ଏବେ ସେ ମିକ୍ସରକୁ ଗ୍ରାଇଣ୍ଡରରେ ଭଲକି ବ୍ଲେଣ୍ଡ କରିଦେବା। ଏବେ ଗୋଟେ ପ୍ୟାନ୍ରେ ତେଲ ଓ ବଟର ଗରମ କରିବା। ସେଥିରେ ବ୍ଲେଣ୍ଡ ହୋଇଥିବା ପେଷ୍ଟକୁ ହାଲକା କଷିଦେବା। ଏବେ ସେଥିରେ ସବୁ ଗୁଣ୍ଡ ମସଲା ପକାଇ ଭଲକି କଷିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ଭଲକି କଷି ହେଲା ପରେ ସେଥିରେ କସୁରୀ ମେଥି ଓ କ୍ରିମ୍ ଦେବା। ମସଲାରୁ ତେଲ ଛାଡ଼ି ଆସିଲେ ସେଥିରେ ଛଣା ହୋଇଥିବା ପଣସ ଓ ଆଳୁ ଦେଇ ଭଲକି ମିଶାଇଦେବା। ଏବେ ସେଥିରେ 3 କପ୍ ଉଷୁମ ପାଣି ଦେଇ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଇନ୍ କରି ଘୋଡ଼ାଇଦେବା। ଏବେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ପଣସ ବଟର ମସଲା। ଏହାକୁ ଧନିଆ ପତ୍ର ଓ ବଟର ଦେଇ ପରଷନ୍ତୁ। ଯଦି ଆମ ଡିଶ୍ ଆପଣଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ଇଣ୍ଡିଆନ୍ ଫୁଡ୍ ଆଫେୟାର୍ସକୁ।